ଆସନ୍ତୁ ଶୁଣିବା କଞ୍ଚା କଞ୍ଚା କବିତାର ଛାତି ଉପରେ ହାତ ରଖିଥିବା କବି ପ୍ରିୟବତ ଦାସ ଭାଇଙ୍କର କବିତା ରାତି ଏବେ ସରିନାହିଁ। ଆବୃତ୍ତି ଅନିଲ କୁମାର ଜେନା। କବିତା ରାତି ଏବେ ସରିନାହିଁ। ରାତି ଏବେ ସରିନାହିଁ, ଏଇ ତ ରଙ୍ଗମଞ୍ଚ ସଜାଯିବ, ଏଇ ତ ଷ୍ଟ୍ରିଟ୍ ଲାଇଟ୍ ତଳେ ବେପାର ଜମିବ, ଏଇ ତ ପ୍ରେମ ଟିକେ ଗାଢ଼ ହବ। ରାତି ଏବେ ସରିନାହିଁ, ପୁଣି ଗଙ୍ଗଶିଉଳି ହସିବ, ବିଶ୍ରାମ ନେବେ ସକାଳର ଆଶା, ମନ ପୁଣି ବାଟବଣା ହେବ। ରାତି ଏବେ ସରିନାହିଁ, ଏଇ ତ ଭାଙ୍ଗିବ ଗଢ଼ିବ ହୃଦୟ, ସ୍ମୃତି ସବୁ ମନର କବାଟ ଡେଇଁବେ, ଏଇ ତ ପିଆଲା ଭରିବ। ରାତି ଏବେ ସରିନାହିଁ, ଏଇ ତ ଶୀତ ସାଥେ ସାଥେ ତାତି ବି ବଢ଼ିବ, ଶବ୍ଦ ସବୁ ସଜବାଜ ହେବେ, ଏହି ତ କବିତାର କର୍ମଶାଳା ଖୋଲିବ।